ଝାରସୁଗୁଡ଼ା ବଜରଙ୍ଗବଲୀ ରାଇସ୍ ମିଲ୍ କେଳେଙ୍କାରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏ ମାମଲାରେ ଜିଲ୍ଲା ଯୋଗାଣ ବିଭାଗର ଆକାଉଣ୍ଟ ସୁପରଭାଇଜର ଚିନ୍ତାମଣି ନାୟକଙ୍କୁ ନିଲମ୍ବନ କରାଯାଇଛି। ଦାୟିତ୍ୱରେ ଅବହେଳା କରୁଥିବାରୁ ତାଙ୍କୁ ନିଲମ୍ବନ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ପାଖାପାଖି 1,10,00,000 ଟଙ୍କାର ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ବଜରଙ୍ଗବଲୀ ରାଇସ୍ ମିଲ୍ ମାଲିକ ଦିଲୀପ ଅଗ୍ରୱାଲ ଯୋଗାଣ ବିଭାଗର 8 କୋଟି ଟଙ୍କା ଚଳୁ କରିଦେଇଥିଲେ। ଶ୍ରୀ ବଜରଙ୍ଗବଲୀ ରାଇସ୍ ମିଲ୍କୁ କଷ୍ଟମ ମିଲିଂ ପାଇଁ ପ୍ରାୟ 80,000 କ୍ୱିଣ୍ଟାଲ ଧାନ ଦେଇଥିଲା ଯୋଗାଣ ବିଭାଗ। ଯୋଗାଣ ବିଭାଗକୁ 54,000 କ୍ୱିଣ୍ଟାଲ ଚାଉଳ ଦେବାକୁ ଥିବାବେଳେ ମାତ୍ର 19,000 କ୍ୱିଣ୍ଟାଲ ଚାଉଳ ଦେଇ ମିଲ୍ରେ ତାଲା ପକାଇ ଦେଇଥିଲେ ମିଲ୍ ମାଲିକ ଦିଲୀପ ଅଗ୍ରୱାଲ। ଝାରସୁଗୁଡ଼ା ବଜରଙ୍ଗବଲୀ ରାଇସ୍ ମିଲ୍ କେଳେଙ୍କାରୀ ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲା ଯୋଗାଣ ବିଭାଗର ଆକାଉଣ୍ଟାଣ୍ଟ ସୁପରଭାଇଜ ଚିନ୍ତାମଣି ନାୟକଙ୍କୁ ସୁପରଭାଇଜରଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଥିବାର ସୂଚନା ଆସୁଛି।